ମୁଁ ଜାଣେ ପ୍ରକାଶ, ତମେ ଡିଭୋର୍ସ ପାଇଁ ଭାବୁନ, ହେଲେ ୟା ପରେ ତମେ ଯଦି ତାର ସବୁ କଥାକୁ ମାନି ନେବ ତାହେଲେ ତ ସିଏ ଜିତିଯିବ। ସେ ତମକୁ ଲୁଚେଇ ସମର ପଣ୍ଡା ସହିତ ସମ୍ପର୍କ ରଖି ଆସିଛି, ତା ପାଇଁ ତ ସେ ଶାସ୍ତି ପାଇବା ଉଚିତ। ଆଜି ତମେ ଯାଇଥିଲ, ଆଶା ତମକୁ କ'ଣ କହିଲା? ସେ କ'ଣ ତମକୁ କ୍ଷମା ମାଗିଲା? ଚୁପ୍, ଆଉ ପଦେ ବି କହିବନି ତମେ, ପଦେ ବି ନୁହେଁ। ପ୍ରକାଶ, ମୁଁ ସବୁ ଆରେଞ୍ଜ କରୁଛି। ଇନଫ୍ୟାକ୍ଟ ମୋର ଜଣେ ଜଣାଶୁଣା ଲୟର ବି ଅଛନ୍ତି, ତାଙ୍କ ସହିତ ମୁଁ କଥା ବି ହେଇଛି। ରୁହ, ମୁଁ ତାଙ୍କୁ ଟିକେ ଫୋନ୍ କରି ଦେଖେ। ହ୍ୟାଲୋ, ୟେସ୍ ମିଷ୍ଟର ଦାସ, ମୁଁ ଆପଣଙ୍କୁ ଯେଉଁ କେସ୍ ବିଷୟରେ କହିଥିଲି, ହଁ, ମୁଁ ତାଙ୍କ ସହିତ ସେ ବିଷୟରେ କଥା ହେଇଯାଇଛି। କ'ଣ କହିଲେ? ଓକେ ଓକେ, ଥ୍ୟାଙ୍କସ, ଥ୍ୟାଙ୍କସ ଲଟ। ସେ କହିଲେ ସେ ଏବେ ସାଙ୍ଗେ ସାଙ୍ଗେ ରିଭର୍ସ ପେପରଟା ପଠାଇ ଦେଇପାରିବେ। ହେଲେ ତମେ କୁହ, ଏବେ କ'ଣ କରିବା? ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।